ମୟୂରଭଞ୍ଜ ମିରର ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ରତ୍ନଗର୍ଭା ଶିମିଳିପାଳର ବିଭବମୟ ଏପିସୋଡ୍ ଶିମିଳିପାଳ ନ୍ୟାସନାଲ୍ ପାର୍କ ଚାପ୍ଟର ଟୁ। ବରେହି ପାଣିର ଗୁରୁଗମ୍ଭୀର ଶବ୍ଦରେ ବିମୋହିତ ପର୍ଯ୍ୟଟକମାନେ ଧୀରେ ଧୀରେ ଆଗକୁ ବଢ଼ିଲେ ଦେଖିବାକୁ ପାଇଥାନ୍ତି ଶିମିଳିପାଳର ସବୁଜିମା ଭରା ନୂଆ ଏକ ମନମୋହକ ରୂପ। ସୁଉଚ୍ଚ ଶାଳ ଗଛ, ପକ୍ଷୀଙ୍କର କାକଳି ଆଉ ଝିଙ୍କାରୀର ଶବ୍ଦରେ ଏକ ସ୍ୱପ୍ନପୁରୀ ଭଳି ପ୍ରତୀୟମାନ ହୁଏ ଏହି ଶିମିଳିପାଳ ଜାତୀୟ ଉଦ୍ୟାନ। ଶିମିଳିପାଳର ସବୁଜିମା ଭରା ପରିବେଶ ମଧ୍ୟରେ ରହିଛି ଅନେକ ଜନବସତି। ଅନାଦି କାଳରୁ ଏହି ଗ୍ରାମଗୁଡ଼ିକରେ ରହିଆସିଛନ୍ତି ଅଧିବାସୀ। ପ୍ରକୃତିର କଳରେ ଗଢ଼ି ଉଠିଥିବା ଏହି ଗ୍ରାମଗୁଡ଼ିକରେ ଆଜି ମଧ୍ୟ ଦେଖିବାକୁ ମିଳେ ପାରମ୍ପରିକ କୃଷି, କାଠ ସଂଗ୍ରହ ଓ ପାରମ୍ପରିକ ଚଳଣି। ଏହି ଗ୍ରାମଗୁଡ଼ିକ ମଧ୍ୟରେ ରହିଛି ନଅଣା, ବାରହା କାମୁଡ଼ା, ବାଛୁରୀପାଳ, ଚହଲା ଆଦି ଗ୍ରାମ। ପ୍ରକୃତି, ମଣିଷ ଓ ପଶୁପକ୍ଷୀ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଏହି ପାହାଡ଼ି ଗ୍ରାମଗୁଡ଼ିକରେ। ଏଠାରୁ ପ୍ରାୟ 11 କିଲୋମିଟର ଦୂରରେ ପଡ଼େ ଉସ୍କି ଜଳପ୍ରପାତ। ଚତୁର୍ଦ୍ଦିଗରେ ସୁଉଚ୍ଚ ପର୍ବତମାଳା, ସବୁଜ ବନାନୀ ମଧ୍ୟରୁ ଝରି ଆସୁଥିବା ଅମୃତମୟ ଉସ୍କି ଜଳପ୍ରପାତର ମନଲୋଭା ରୂପ ମନ୍ତ୍ରମୁଗ୍ଧ କରେ ପର୍ଯ୍ୟଟକଙ୍କୁ। ଶିମିଳିପାଳରେ ଦେଖିବାକୁ ମିଳୁଥିବା ଜଳପ୍ରପାତଗୁଡ଼ିକ ମଧ୍ୟରୁ ଉସ୍କି ଜଳପ୍ରପାତ ହିଁ ଏକମାତ୍ର ଜଳପ୍ରପାତ ଯାହାକୁ ଅତି ନିକଟରୁ ଉପଭୋଗ କରିବାର ସୁଯୋଗ ମିଳିଥାଏ। ଏହି ଜଳପ୍ରପାତଟିର ସୁନ୍ଦରତା ଆଖିରେ ନ ଦେଖିଲେ ବିଶ୍ୱାସ କରିବା ସମ୍ଭବ ନୁହେଁ।
ଶିମିଳିପାଳ ଜାତୀୟ ଉଦ୍ୟାନ ମଧ୍ୟକୁ ରନ୍ଧା ଖାଦ୍ୟ ଆଣିବାକୁ ଅନୁମତି ମିଳୁନଥିବାରୁ ଦୁଇଟି ପ୍ରବେଶ ପଥରେ ଖାଦ୍ୟ ନିମନ୍ତେ ଅଗ୍ରିମ ଟିକଟର ବ୍ୟବସ୍ଥା ରହିଛି। ଦ୍ୱିପ୍ରହର ସମୟରେ ନଅଣା ନିକଟରେ ଏହି ଖାଦ୍ୟ କୁପନ୍ଟିକୁ ଦେଇ ଶିମିଳିପାଳ ଜାତୀୟ ଉଦ୍ୟାନ ମଧ୍ୟରେ ପ୍ରତିଷ୍ଠିତ କ୍ୟାଣ୍ଟିନ୍ରେ ଖାଇବାକୁ ମିଳିଥାଏ ସୁସ୍ୱାଦୁ ଭୋଜନ। ଏହି କ୍ୟାଣ୍ଟିନ୍ରେ ଲାଗିଥିବା ବଡ଼ ବଡ଼ କାଚ ଝରକା ଦେଇ ଦେଖାଯାଉଥିବା ସୁନ୍ଦର ପାହାଡ଼ ଓ ବଣର ଦୃଶ୍ୟ ବେଶ ମନଲୋଭା। ସ୍ଥାନୀୟ ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ପରିଚାଳିତ ଏହି କ୍ୟାଣ୍ଟିନ୍ର ନିର୍ମାଣ ଶିମିଳିପାଳ ଜାତୀୟ ଉଦ୍ୟାନ ମଧ୍ୟରେ ପର୍ଯ୍ୟଟକଙ୍କର ଖାଦ୍ୟ ସମସ୍ୟାକୁ ସମାଧାନ କରିବାରେ ସଫଳ ହୋଇଛି। ଶିମିଳିପାଳ ମଧ୍ୟରେ ରହିଥିବା ସର୍ବୋଚ୍ଚ ଶିଖରଟି ମେଘାସନ ନାମରେ ନାମିତ। ମେଘର ଆସନ ଭାବରେ ଖ୍ୟାତ ଏହି ପର୍ବତଟିର ନାମ ମେଘାସନ ହେବାର ସାର୍ଥକତାକୁ ପ୍ରତିପାଦିତ କରିଥାଏ ଏହାର ଉଚ୍ଚତା ଓ ସୁନ୍ଦରତା। ଚତୁର୍ଦ୍ଦିଗରେ ସୀମାହୀନ ସବୁଜିମା ଓ ତା ମଧ୍ୟରୁ ଶୁଣିବାକୁ ମିଳେ ବାଘର ଗର୍ଜନ। ଶିମିଳିପାଳର କୋର୍ ଏରିଆ ମଧ୍ୟରୁ ସବୁଠାରୁ ଅଧିକ ଗହନରେ ରହିଥିବା ଏହି ଅଞ୍ଚଳଟି ପର୍ଯ୍ୟଟକଙ୍କ ନିମନ୍ତେ ନିଷିଦ୍ଧ। ସର୍ବଶେଷରେ ଦେଖିବାକୁ ମିଳେ ଶିମିଳିପାଳର ଶେଷ ଭାଗରେ ରହିଥିବା ଚହଲା। ସୁଉଚ୍ଚ ୟୁକାଲିପଟାସ୍ ଗଛର ମଧ୍ୟଭାଗରେ ରହିଛି ଏକ ବିସ୍ତୀର୍ଣ୍ଣ ଚାରଣ ଭୂମି। ଅପରାହ୍ନରେ ଏଠାରେ ଦେଖିବାକୁ ମିଳେ ଦଳ ଦଳ ହରିଣଙ୍କର କୌତୁକିଆ ମନଲୋଭା ଦୃଶ୍ୟ। ପ୍ରକୃତିର ସବୁଜିମା ଭରା ଏହି ସ୍ଥାନଟିକୁ ଦେଖିଲେ ଯେ କେହି ଆକର୍ଷିତ ହୋଇପଡ଼ିବ ଶିମିଳିପାଳ ଜାତୀୟ ଉଦ୍ୟାନକୁ। ଧୀରେ ଧୀରେ ଶିମିଳିପାଳରେ ପାଦ ଦିଏ ରୂପମୟୀ ସନ୍ଧ୍ୟା। ଘର ବାହୁଡ଼ା ପର୍ଯ୍ୟଟକମାନଙ୍କ ମନରେ ସାଇତା ହୋଇ ରହିଯାଏ ଶିମିଳିପାଳର ସ୍ୱପ୍ନମୟ ସ୍ମୃତି କାଳକାଳ ନିମନ୍ତେ। ଘନ ଅନ୍ଧକାର ଭିତରେ ପୁଣି ଥରେ ଶିମିଳିପାଳର ଜୀବଜଗତ ପ୍ରତିଷ୍ଠା କରେ ନିଜର ଅଖଣ୍ଡ ପ୍ରଭାବ। ସବୁଦିନ ଭଳି ମର୍ତ୍ତ୍ୟର ନନ୍ଦନକାନନ ଶିମିଳିପାଳ ଅପେକ୍ଷା କରେ ପୁଣି ଥରେ ନୂଆ ଏକ ସକାଳରେ ପର୍ଯ୍ୟଟକଙ୍କୁ ସ୍ୱାଗତ କରିବାକୁ ନିଜର ଅନନ୍ୟ ସବୁଜିମା ଭରା ପରିବେଶକୁ।